ଭାଇ ଶୋଇଥିଲି ଏବେ ହଠାତ୍ ମୋ ଫୋନ୍ ଗୋଟେ ମେସେଜ୍ ଆସିଲା। ମାନେ ଏତେ ବଡ଼ ଚମତ୍କାର, ମାନେ ଏତେ ବଡ଼ ଚମତ୍କାର ମୋ ସାଙ୍ଗରେ ହବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ହେ ପ୍ରଭୁ, ହେ ଜଗନ୍ନାଥ। ରାତି ଭାଇ ବିଶ୍ୱାସ କରିବ ରାତି ଟାଇମ୍ ଦେଖ ଭାଇ 12ଟା 29 ହେଇଛି। 12ଟା 29 ମୁଁ ଭିଡ଼ିଓ କରୁଛି। ମାନେ କ'ଣ ହେଇଛି କି ଶୋଇଥିଲି ହଠାତ୍ ମେସେଜ୍ ଆସିଲା ମୋ ଫୋନ୍‌କୁ। ଆଉ ମୁଁ ଫୋନ୍ କାଢ଼ିକି ଦେଖିଲାକୁ ମୋ ସାଙ୍ଗର ମେସେଜ୍ ଆସିଛି। ଆଉ ସେ ଲେଖିଛି କି ଭାଇ ଆଉ ମୁଁ ତତେ 200 ଟଙ୍କା ପଠେଇଛି ଫୋନ୍‌ପେରେ ଚେକ୍ କରିଦେବୁ। ଆଉ ମୁଁ ଚେକ୍ କଲେ ସତ 200 ଟଙ୍କା ଆସିଥିଲା। ଆଉ ମୁଁ ପଚାରିଲି କ'ଣ ପାଇଁ ପଠେଇଛୁ କି? ଆଉ ସେ ମୋତେ କହିଲା କି ତୁ 8 ମାସ ତଳେ ତୋ ପାଖରୁ 500 ଟଙ୍କା ଧାର ନେଇଥିଲି, ସେଇଠୁରୁ ମୁଁ ତତେ 200 ଟଙ୍କା ଫୋନ୍‌ପେ କରିଦେଇଛି, ସୁଝି ଦେଇଛି। ମାନେ ଏତେ ବଡ଼ ଚମତ୍କାର, ଏତେ ବଡ଼ ରାତି ସାରା ମୋତେ ନିଦ ହବନି ଆଜି। ଧନ୍ୟବାଦ ସାଙ୍ଗ। ଶୁଣ ମୁଁ ତତେ ପଇସା ଧାର ଦେଇକି ପାଣିରେ ପଡ଼ିଲା ମୁଁ ନିଜେ ଭୁଲି ଯାଇଛି। ଯାଉ ସାଙ୍ଗ ତୁ ମନେ ରଖି ମୋତେ ଫେରେଇଲୁ। ରାତି ସାରା ଆଜି କାନ୍ଦି କାନ୍ଦି ମୋତେ ନିଦ